କିସ ମୁଁ ଦେଖେଇ ଦେନା ଆଉ ଆଗୁଆ ଦେଖେଇ ଦେଲେ ସରପ୍ରାଇଜ୍ କୋଉଟା ହେଲା ବୁଝିଲେ କି ଆଗୁଆ ଦେଖେ ବଢିଆ ସରପ୍ରାଇଜ୍ ଥାଏ ଅନେଇଚ ହବନି ଆଖି ବନ୍ଦ କର ତମେ ଭଲ ବନା ତମ ହାତର ଦହି ବାଇଗଣ ମସ୍ତ ଆମର ଆଜି ଖାଇବାଟା ପୁରା ଉଭର ହେଇଗଲା କାରଣ ଆଜି ଆଜି ଖାଇବାର ହେଇଥିଲା ତ ସାଙ୍ଗମାନେ ଆରେ ମୁଁ ତ ଇଣ୍ଟ୍ରୋ କହିବାକୁ ଭୁଲିଛି ହ୍ୟାଲୋ ଗାଇସ୍ ସମସ୍ତଙ୍କୁ ନମସ୍କାର ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆଉ ଆଜି ହେଉଛି କେତେ ତାରିଖ ଆଜି ହେଉଛି 11 ତାରିଖ ସେ ସବୁବେଳେ ବ୍ଲଗ୍ ଆର ଟାଇମ୍ରେ ମୁଁ ଭୁଲିଯାଏ ଏବେ ସମୟ ହେଇଛି 2:30 ମାନେ ଏବେ ଜଷ୍ଟ ମୁଁ ଖାଇକି ଆସିଲି ଏବେ ବି ବ୍ଲଗ୍ ଆରମ୍ଭ କରୁଛି କାରଣ ସକାଳଠୁ ମୁଁ ଘରେ ନଥିଲି ଆଉ ଏବେ ଘରେ ଆସି ପହଞ୍ଚି ଖାଇକି ମୁଁ ବ୍ଲଗ୍ ଆରମ୍ଭ କରୁଛି ହୁଏ ତ ବ୍ଲଗ୍ଟା ଆଜି ଟିକିଏ ଛୋଟ ମାନେ ସର୍ଟ ହେଇପାରେ କିନ୍ତୁ ବ୍ଲଗ୍ଟା ଆଇ ହୋପ୍ କି ଭଲ ଲାଗିବ ସମସ୍ତଙ୍କୁ ଆଉ ଖାଇବା ଦେଖିଲେ ଖାଇସାରିଲେଣି ଆସିକି ଆଉ ଆଜି ବହୁତ ହି ଭଲ ଲାଗିଲା ଖାଇବାଟା ଦହି ବାଇଗଣଟା ମସ୍ତ ଲାଗିଲା ଦହି ବାଇଗଣଟା କେତେ ବନେଇଲ ଆଉ ସେଠି କାହିଁକି ଏମିତି ହେଇକି ବସିଛ ପବନ ଲାଗୁଛି ଆକ୍ଚୁଲି ମୁଁ ମାନେ କ୍ୟାମେରା ଅନ୍ କରିଥିଲି ଫ୍ୟାନ୍ଟା ବନ୍ଦ କରିଦେଇଥିଲା ସେଥିପାଇଁ ଗରମ ନାକିଲି ଆଜି ଦହି ବାଇଗଣଟା ମସ୍ତ ଲାଗୁଥିଲା ମିଛ କଥା କେଇଠି ମାନେ ଏଥିରେ ମିଛ କ'ଣ ଯୋଉଟା ସତ ମୁଁ ସେଟା କହିଲି ନା ମିଛ କ'ଣ ଗରମ ହେଉଛି ଫ୍ୟାନ୍ ଡାଉନ୍ କରିବି କ୍ୟାମେରା ବନ୍ଦ ହେଲେ ଯେ ଫ୍ୟାନ୍ ଡାଉନ୍ ହବ ନା ସତ ଆଜି ଦହି ବାଇଗଣଟା ମସ୍ତ ଲାଗିଲା ଡାଲି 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 ମୁଁ ଖାଏନି କିନ୍ତୁ ଆଜି ଡାଲି ବି ବଢ଼ିଆ ହେଇଥିଲା ଡାଲି ଶାଗ ଭଜା ଦହି ବାଇଗଣ ଆଳୁ ଚଟଣି ଆମ୍ବ କ୍ୟାମେରା ଆଗରେ ମୁଁ ଦହି ବାଇଗଣ ମାନେ କହିଥିଲି ମାନେ କହୁଥିଲେ ଖରାପ ହେଇଛି ବୋଲି କହିଛି ଦହି ବାଇଗଣ ତମେ ତ ଭଲ ବନା ତମ ହାତରେ ଦହି ବାଇଗଣ ମସ୍ତ କ୍ୟାମେରା ଆଗରୁ ହଉ କି ପଛରେ ହଉ ତାରିଫ ତ କରୁଛି ବାପରେ କି ଗରମ ହେଲାଣି ତ ସାଙ୍ଗମାନେ ଯେଉଁମାନେ ଭିଡ଼ିଓରେ ମାନେ ନୂଆ ଥିବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ତ ସାଙ୍ଗମାନେ ଏବେ ସମୟ ହେଇଛି 4:00 ମୁଁ ଉଠି ପଡ଼ିଛି ଆଉ ଏମାନେ ମାନେ ମାମା ସକାଳେ ଯାଇଥିଲେ ଗୋପାଳପୁର ମାର୍କେଟ ଯାଇଥିଲେ ହେଉଛି ଆଣିଥିଲେ କିଛି ଲଙ୍କା ଗଛ ଲଗାଇବା ପାଇଁ ମୋତେ କହିଥିଲେ ଲଗା ହେଇନି ସେମିତି ଅଛି ଏବେ ଆଉ ତାକୁ ସେ ଗଛ ଗୁଡ଼ିକ ଲଗାଇଦେବା ହେଲେ କି ମୋ ହାତରେ ତ ଗଛ ହବ କି ନାହିଁ ସନ୍ଦେହ ତାଇଁ ଆଜି ଗଛ ଆମେ ଏତେ ବର୍ଷ ଧରି ଆମେ ଗଛ ମାନେ ବାଡ଼ିରେ ଯାହା ବି ଗଛ ପତ୍ର ଲାଗୁଥିଲା ଆମେ ଲଗାଉଥିଲୁ ବଟ୍ ଆଜି ରୁବି ଲଗାଇବେ ଗଛ ଆଜି ରୁବି ପଚାରିବ ତମେ ଗଛ ଲଗାଇବ ନା କହିଲ ହଁ ତମେ ମାନେ ମନ୍ଦା କରିଦିଅ ମୁଁ ଲଗାଇଦେବି ହଁ ଲଗାଇଦେବ ତାପରେ କାମ ସାରି ପଡ଼ିବ ଏବେ କାମ ସାରି ପୁଣି ଯିବାକୁ ପଡ଼ିବ ଟ୍ୟୁସନ୍ ଯିବାକୁ ପଡ଼ିବ ପୁଣି ଆମର ସର୍ଟ ରିଲ୍ସ ବି ବନେଇବାର ଅଛି
ଆଉ ଆଗୁଆ ଦେଖେ ତେଲେ ସରପ୍ରାଇଜ କୁଡା ହେଲା ବୁଝିଲେ କି ଆଗୁଆ ଦେଖ ବଢିଆ ସରପ୍ରାଇଜ ଥାଏ ଆଖି ବନ୍ଦ କର ଆଖି ବନ୍ଦ କର ନା ଏ ଏପଟକୁ ବୁଲ ଏପଟକୁ ବୁଲ ହଁ ଆଖି ବନ୍ଦ କର ବଢିଆ ସରପ୍ରାଇଜ ମାନେ ଦେଖିଲେ ଖୁସି ହେଇଯିବନି ଆ ସେମିତି ଦେଖିଲେ ହବନି ପୁରା ଆଖି ବନ୍ଦ କର ନ ଅନେଇଛ ହବନି ଆଖି ବନ୍ଦ କର ହଁ ଖୁଲ ଆମ୍ବ ଆମ୍ବଟା ଦେଖ ମାନେ କେତେ ଛୋଟ ମାନେ ଛୋଟ ଆମ୍ବଟେ ଆମ୍ବ ବିଛୁଥିଲେ ନା ଏଠି ଆମ୍ବ ଏଇ ଆମ୍ବଟା ପାଇଲି ମାନେ ପୁରା ବଢିଆ ମାନେ ମାନେ ବଢିଆ ସୁନ୍ଦର ଦେଖା ହେଲା ଏଇଟା ନେଇ ଆଉ କଣ ଖାଇଦେଲେ ଚାଲିଯିବ ଏ ଆମ୍ବଟା ଦେଖିଲା ମତେ କାଇଁ ଖାଇବାକୁ ଇଚ୍ଛା ହେଲାନି ତମକୁ ଦବା ପାଇଁ କାଇଁ ଇଚ୍ଛା ହେଲା ମତେ ଖାଇବାକୁ ଇଚ୍ଛା ହଉଛି ତମର ଇଚ୍ଛା ହେଲା ହଁ ମୁଁ ସରପ୍ରାଇଜ ଦେଲି ଖାଇଦେବା ଆଉ କଣ ତମେ ଭାବିଲେ କିଛି ସରପ୍ରାଇଜ ତମେ ଭାବିଲେ କିଛି ବଢିଆ ଲାଗିଲା ନା ସରପ୍ରାଇଜଟା ମାନେ ସରପ୍ରାଇଜଟା ପାଇଲ ଆକ୍ଚୁଆଲି ଥ୍ୟାଙ୍କ ୟୁ କହିବା କଥା ପସନ୍ଦ ହେଲାନି ସରପ୍ରାଇଜଟା ଆଚ୍ଛା ପସନ୍ଦ ନ ହଉ ଚାଲ ସର୍ଟ ଭିଡ଼ିଓ ବନେଇବା ବନେଇବା ନା ଦେଖ ସରପ୍ରାଇଜଟା ପସନ୍ଦ ହେଲା ବୋଲି ବାରମ୍ବାର ତାକୁ ଦେଖୁଛ ହାତରେ ଧରିକି ନା ରଖିବନି ଆଡ଼େ ମଧ୍ୟ